ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ ନଜର ପକାଇବା, ଯାହାକି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକଙ୍କ ପାଇଁ ଏକ ବଡ଼ ବିଗ୍ ବ୍ରେକିଂ। ମାଟ୍ରିକ୍ ରେଜଲ୍ଟ ଏହି ତାରିଖରେ। ହଁ ଆଜ୍ଞା, ଯଦି ଏହା ପୂର୍ବରୁ ମୋ BNT education YouTube ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରି ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବାର ସୁଯୋଗ ନିଅନ୍ତୁ। ତାହେଲେ ଆସନ୍ତୁ, ବିଳମ୍ବ ନକରି ଏହି ନ୍ୟୁଜ୍ ଉପରେ ନଜର ପକାଇବା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଦେଖନ୍ତୁ, ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ଯାହା ବର୍ତ୍ତମାନ ବିଗ୍ ବ୍ରେକିଂ ରହିଛି, ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଏକ ସୂଚନା ପ୍ରଦାନ କରାଯାଇଛି। ତାହା ହେଉଛି, ନିଶ୍ଚିତ ଭାବରେ ମାଟ୍ରିକ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଅଲରେଡ଼ି ଶେଷ ହୋଇଯାଇଛି। ଅର୍ଥାତ୍ ଯେଉଁ ଚେକ୍ ମେକର ପ୍ରୋସେସିଂ ଚାଲିଥିଲା, ତାହା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯାଇଛି। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳକୁ ତ୍ରୁଟି ଶୂନ୍ୟ ପ୍ରକାଶନ ନିମନ୍ତେ ବୋର୍ଡ଼ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏଥର ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ପ୍ରଥମ ଥର ପାଇଁ ଏହି ବର୍ଷ ବୋର୍ଡ଼ ପକ୍ଷରୁ ଯେଉଁ ପିଲାମାନଙ୍କ ରେଜଲ୍ଟ ବାହାରୁଛି, ମାଟ୍ରିକ ଫଳ ବାହାରୁଛି, ସେମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପୁଣି ଏକ ଉଲ୍ଲେଖନୀୟ ସୂଚନା ପ୍ରଦାନ କରାଯାଇଛି, ଯାହାକି ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀମାନେ ବୋର୍ଡ଼ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଅର୍ଥାତ୍ ଆପଣଙ୍କର ଯଦି ମେ ମାସ 12 ତାରିଖ ଦିନ ରେଜଲ୍ଟ ପବ୍ଲିଶ ହୁଏ, ତାହେଲେ ତା ନେକ୍ସଟ ଡେ, ଅର୍ଥାତ୍ ମେ ମାସ 13 ତାରିଖ ଦିନ ନିଶ୍ଚିତ ଭାବରେ ଆପଣମାନେ ବୋର୍ଡ଼ ୱେବସାଇଟ୍ରୁ ମାଟ୍ରିକ ରେଜଲ୍ଟର ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ଏହା ଥିଲା ଏକ ବିଗ୍ ବ୍ରେକିଂ, ଯାହାକି ଏକ ବଡ଼ ସୂଚନା। ତେବେ ଚାଲନ୍ତୁ, ଆଉ କ'ଣ ସୂଚନା ରହିଛି ସେଇ ମେଟ୍ରିକ୍ ରେଜଲ୍ଟ ପ୍ରକାଶନ ଉପରେ ନଜର ପକାଇବା। ଯାହା ବର୍ତ୍ତମାନ ସୁଦ୍ଧା ନ୍ୟୁଜ୍ ଅଛି, ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ଼ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଏଥିଲାଗି ପ୍ରବେଶ ପତ୍ର ବା ଆଡ଼ମିଟ୍ କାର୍ଡ଼ର ନକଲ ପ୍ରଦାନ କରିବାକୁ ପଡ଼ିବ ଏବଂ ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ତେଣୁ ଆପଣମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ଆପଣଙ୍କର ଆଡ଼ମିସନ୍, ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ତାହା କାର୍ଯ୍ୟରେ ଲାଗିବ। ଏହା ଥିଲା ଆଜିର big breaking news matric result ବାବଦରେ। ଦୀର୍ଘ ସମୟ ଧରି ମୋ BNT education YouTube channel ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।